ମଳୟ ସେଦିନ ବସ୍ ଷ୍ଟପ୍ରେ ବସ୍କୁ ଅପେକ୍ଷା କରିଥାଏ। ବସ୍ ଆସିବ ଆଉ ସେ ଭୁବନେଶ୍ୱର ଯିବ। ବହୁତ ଦିନର ଥିବା ଇଚ୍ଛାକୁ ଆଜି ସେ ପୂରଣ କରିବ। ବସ୍ ଆସି ପହଞ୍ଚିଲା। ବସ୍ରେ ଲୋକ କମ୍ ଥିବାରୁ ମଳୟ ବସ୍ର ଝରକା ପାଖ ସିଟ୍ରେ ବସି ପଡ଼ିଲା। ମନ ଭିତରେ ଥାଏ ବହୁତ ଭାବନା। ନୂଆ ନୂଆ ଭୁବନେଶ୍ୱର ଯାଉଛି, ନୂଆ ଜାଗା ବୁଲିବ, ନୂଆ ଜିନିଷ କିଣିବ। ବାପାଙ୍କ ପାଇଁ ସାର୍ଟ, ମାଆଙ୍କ ପାଇଁ ଶାଢ଼ୀ ଆଉ ସାନ ଭଉଣୀ ପାଇଁ ଡ୍ରେସ୍ କିଣିବ। ନିଜ ପାଇଁ କିଛି ଜିନିଷ କିଣି ପାର୍କ ଯିବ। ପାର୍କରେ ଥିବା ସୁନ୍ଦର ସୁନ୍ଦର ଫୁଲ ବଗିଚା ଆଉ ନୂଆ ନୂଆ ମନୋରମ ଦୃଶ୍ୟକୁ ନିଜ ମୋବାଇଲରେ ସୁଟ୍ କରିବ ଆଉ ଫଟୋ ଉଠାଇବ। ଏମିତି ଏମିତି ଭାବି ଚାଲିଥାଏ ମଳୟ। ହଠାତ୍ ବସ୍ର ବ୍ରେକ୍ ଫେଲ୍ ହେଇଗଲା। ଡ୍ରାଇଭର ଯେତେ ଚେଷ୍ଟା କଲେ ବି ଗାଡ଼ିଟିକୁ କଣ୍ଟ୍ରୋଲ କରିପାରିଲେନି। ଗାଡ଼ିଟି ଦ୍ରୁତ ଗତିରେ ମାଡ଼ି ଚାଲିଥାଏ। ଗାଡ଼ି ଭିତରେ ଥିବା ଯାତ୍ରୀଙ୍କ ହୋ ହାଲା ଶବ୍ଦ। ଏମିତି ପରିସ୍ଥିତିରେ ସେ କ'ଣ କରିବ, କେମିତି ନିଜକୁ ବଞ୍ଚେଇବ ଭାବିପାରୁନଥାଏ ମଳୟ। ହଠାତ୍ ଭାବିଲା, ଇମର୍ଜେନ୍ସି ଡୋର୍ ଦେଇ ବାହାରକୁ ଡେଇଁ ପଡ଼ିବ। କିନ୍ତୁ ତା ଭାବନା ଭାବନାରେ ହିଁ ରହିଗଲା। ହଠାତ୍ ଗାଡ଼ି ଯାଇ ପିଟି ହୋଇଗଲା ରାସ୍ତା କଡ଼ରେ ଥୁଆ ହୋଇଥିବା ଟ୍ରକ୍ ପଛରେ। ଛିଟିକି ପଡ଼ିଲା ମଳୟ। ରାସ୍ତା ଉପରେ ପଡ଼ିଯିବାରୁ ତା ମୁଣ୍ଡ ଫାଟିଗଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିଜକୁ ଦେଖି ଆଖି ବୁଜି ଚିତ୍କାର କଲା। ଆଉ ଆଖି ଖୋଲି ଯେତେବେଳେ ନିଜକୁ ଦେଖିଲା, ସେ ଚମକି ପଡ଼ିଲା। କାରଣ ଆକ୍ସିଡେଣ୍ଟ ହୋଇଥିବା ଘଟଣା ପାହାନ୍ତି ସ୍ୱପ୍ନ ଥିଲା। ନିଦରେ ଗଡ଼ି ଗଡ଼ି ଆସି ମଳୟ ନିଜ ବେଡ୍ରୁ ତଳକୁ ଖସି ପଡ଼ିଥିଲା। ଆଉ ଦେହ ମୁଣ୍ଡରେ ଭିଜି ଯାଇଥିବା ରକ୍ତ ଥିଲା ଭଉଣୀର ପୂଜା କରିବାକୁ ଆଣିଥିବା ଢାଳେ ପାଣି।